ଏଇ ଜଗତରେ ଜନ୍ମଦିନ ଅଛି, ମରଣ ଦିନ, ପ୍ରେମିକମାନଙ୍କର ଦିନ, ବିବାହ ଦିନ, ଏହି ପ୍ରକାର ଅନେକ ଦିନ ଅଛି। କିନ୍ତୁ ମନୁଷ୍ୟମାନଙ୍କର ଗୋଟେ ଦିନ ଅଛି, ମନେ ରଖନ୍ତୁ, ସେଇ ଦିନ ହେଉଛି ବିଚାର ଦିନ। ମନୁଷ୍ୟମାନଙ୍କ ପ୍ରତ୍ୟେକ କର୍ମ ଅନୁସାରେ ବିଚାର ହେବ। ସେଇ ସ୍ଥାନରେ ଆମମାନଙ୍କୁ ଛିଡ଼ା ହେବାକୁ ହେବ। ସେଇ ଛିଡ଼ା ହେବା ସ୍ଥାନରେ ଆମକୁ ବିଚାର ହେବାକୁ ହେବ। ଆଉ ପ୍ରତ୍ୟେକ ମନୁଷ୍ୟ କର୍ମ ଅନୁସାରେ ପ୍ରତ୍ୟେକ ଅସାର ବିଷୟରେ ବା ଏଇ ଜଗତରେ ଯିଏ ଯାହା କରିଛି, ସେଇ ସବୁ ହିସାବ ଦେବାକୁ ପଡ଼ିବ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେମାନେ ମାଥିଉ ଲିଖିତ ସୁସମାଚାର ତାର 12ର 36 ପଦରେ ଦେଖିଲେ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବାକୁ ହେବ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏବଂ ମୋତେ ବିଚାର ଦିନରେ ପ୍ରତ୍ୟେକ କର୍ମର ବିଚାର ହେବାକୁ ହେବ, ଉତ୍ତର ଦେବାକୁ ହେବ, ହିସାବ ଦେବାକୁ ପଡ଼ିବ। ଆପଣ ଭଲ ମନ୍ଦ ଯାହା ଶରୀର ଦ୍ୱାରା କର୍ମ କରିଥାନ୍ତି, ସେଇ ଶରୀର କର୍ମ ଅନୁସାରେ ହିସାବ ଦେବାକୁ ପଡ଼ିବ, ଉତ୍ତର ଦେବାକୁ ପଡ଼ିବ। ଆମେ ଦେଖିଲେ ଏଠାରେ ଦ୍ୱିତୀୟ କରିନ୍ଥୀ ତାର 5ର 10ରେ, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଆପଣା ଶରୀର ଦ୍ୱାରା କର୍ମକୃତ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନରେ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କର ଜୀବନ କି ପ୍ରକାର ଅଛି? ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲୁଛନ୍ତି କି ନାହିଁ? ସେଇ ବିଚାର ଦିନରେ ଉଭା ହେବା ପାଇଁ ଆପଣମାନେ କି ପ୍ରକାର ଜୀବନ ଆପଣମାନଙ୍କର ଅଛି, ଚିନ୍ତା କରନ୍ତୁ। ଆପଣମାନଙ୍କର ଜୀବନକୁ ସଜାନ୍ତୁ, ଆପଣମାନଙ୍କର ହୃଦୟକୁ ସଜାନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ବିଚାରରୁ ଉଦ୍ଧାର ପାଇବା ନିମନ୍ତେ, ନର୍କରୁ ଉଦ୍ଧାର ପାଇବା ପାଇଁ, ରକ୍ଷା ପାଇବା ପାଇଁ, ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ଯଦି ବାକ୍ୟ ଅନୁସାରେ ଚାଲୁନାହାନ୍ତି, ତାହେଲେ ଏବେ ପ୍ରଭୁ ଅନୁଗ୍ରହ ସମୟ ଦେଇଛନ୍ତି। ଏବେ ପ୍ରଭୁ ଆପଣଙ୍କୁ ସମୟ ଦେଉଛନ୍ତି। ପ୍ରଭୁ ଆପଣଙ୍କୁ ରକ୍ଷା କରିବା ନିମନ୍ତେ, ସେଇ ବିଚାର ଦିନରୁ ରକ୍ଷା ପାଇବା ପାଇଁ, ସେଇ ନର୍କରୁ ଉଦ୍ଧାର କରିବା ପାଇଁ, ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆପଣ ମନ ପରିବର୍ତ୍ତନ କରିନାହାନ୍ତି, ତେବେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ଆଡ଼େ, ପ୍ରଭୁଙ୍କୁ ଭୟ କରନ୍ତୁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରି ରକ୍ଷା